ଏବେ ବି କେହି ନାହାନ୍ତି ମାନେ ଆମେ ଭିତରକୁ ଯିବାନି ଏଠି କେହି ପେସେଣ୍ଟ ବି ନଥିବେ ଏବେ ଚବିଶ ଘଣ୍ଟା ଏଠି ମେଡିକାଲରେ ଲୋକ ରହୁଥିଲେ ଡେଲିଭରି ହଉଥିଲା ଏଠି ସିଜରିଂ ହଉଥିଲା ଅପରେସନ୍ ହଉଥିଲେ ଲୋକ କିନ୍ତୁ ବର୍ତ୍ତମାନ ଗୋଟିଏ କେହି ଲୋକ ନାହିଁ ଡକ୍ଟର ବସିବା ଜାଗାରେ ତକିଆ ପଡିଥିଲା ଆପଣ ଦେଖିବେ ତକିଆ ପଡିଥିଲା ଆପଣ ସବୁ ଯିଏ ରୋଗୀ ଯୋଉ ଆସନ୍ତି ରୋଗୀ ଆସିଲେ କଣ କରନ୍ତି ଯେତେବେଳେ ଆମର ମର୍ଣ୍ଣିଂରେ ତ ଡକ୍ଟର ମାନେ ରୁହନ୍ତି ଷ୍ଟାଫ୍ ମାନେ ଆଫ୍ଟରନୁନ୍ ତ ଗୋଟେ ଡକ୍ଟର ନା ଆଉ ତାପରେ ଆମେ ରହୁ ଆମେ ଯେତିକି ଜାଣିଛୁ ଆମେ କରିବୁ ଓକେ ଯେଉଁ ଦେଖିଲେ ଆପଣ ହସ୍ପିଟାଲ ଭିତରେ ଚିତ୍ର ଏବଂ ଏଠି ଚିତ୍ର ଏଠି କେହି ବି ଡକ୍ଟର ନାହାନ୍ତି ଏବଂ ଇଏ ଭିତରେ କେବଳ ଜଣେ ଷ୍ଟାଫ୍ ଥିଲେ ଏବଂ ଇଏ ଷ୍ଟାଫ୍ ହିଁ ବୟାନ କରୁଛି ଯେ କିଭଳି ଭାବେ ଅବହେଳା କରାଯାଇଛି ଏ ପୁରୁଣା ବଜାରକୁ ଏବଂ ଯେଉଁ ଅଭିଯୋଗ ଆସୁଛି ସ୍ଥାନୀୟ ବିଧାୟକଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଶେଷରେ ଆକ୍ସନ୍ ଇଏ ସମସ୍ତେ ମିଶିକି ସମାଧାନ କରିବେ ଆମେ ଚାହୁଁଛୁ ଯେଉଁ ଏଠିକାର ବିଧାୟକ ଅଛନ୍ତି ସେ ଇଲେକ୍ସନ୍ ନିର୍ବାଚନ ପୂର୍ବରୁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକରେ ମେଡ଼ିକାଲ କରିବା ପାଇଁ ଇସ୍ମାର୍ଟ ସିଟି କରିବା ପାଇଁ ଆମେ ସେଇଟା ସ୍ୱପ୍ନ ସାକାର କେବେ ହେଲା ଆମେ ସେ ସ୍ୱପ୍ନ ସାକାର ଆମେ ଦେଖିପାରିଲୁନି ଆମେ ଚାହୁଁଛୁ ପୁଳାବଜାର ଡେଭଲପମେଣ୍ଟ କରିବା ପାଇଁ ପୁଳାବଜାର ଦମକଳ ଅଫିସ୍ ହେବା ପାଇଁ ପୁଳାବଜାର ସରକାରୀ ଅଫିସ୍ ହେବା ପାଇଁ ପୁଳାବଜାର ଯେମିତି ହେବ ଏମିତି ଅବସ୍ଥା ଯେମିତି ବାହାର ଲୋକ ଏଠି ଆସିବ ଓକେ ଯେଉଁ କଥା କୁହାଯାଉଛି ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରାଯାଉନି ଏବଂ ସବୁଠୁ ବଡ଼ ଯେଉଁ ରୋଡ୍ କଥା ଆମେ କହୁଥିଲୁ ମା' ଭଦ୍ରକାଳୀଙ୍କୁ ଯେଉଁଟା ସଂଯୋଗ କରୁଛି ସେ ରାସ୍ତା ଅବସ୍ଥା ଦେଖାଇଲୁ ଏବଂ ସେ ରାସ୍ତାରେ ଆମେ ହସ୍ପିଟାଲକୁ ଆସିଲୁ ଏଠିକାର ଅବସ୍ଥା ବି ଦେଖାଇଲୁ ଏ ଗ୍ରାଉଣ୍ଡରୁ ଥିଲା ଏବଂ ସଞ୍ଜୀବ ମଲ୍ଲିକ ସ୍ଥାନୀୟ ବିଧାୟକ ଆପଣଙ୍କୁ ଲୋକ ପ୍ରଶ୍ନ କରୁଛନ୍ତି ଆପଣ ଉତ୍ତର ଦେଇ ଆପଣ ନିର୍ବାଚିତ ପ୍ରତିନିଧି ଆପଣ ଏମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏ ସମସ୍ୟାର ସମାଧାନ କରନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।